ଆପଣ ସ୍ପାଇଡରମ୍ୟାନ ଚଳଚ୍ଚିତ୍ର ତ ନିଶ୍ଚୟ ଦେଖିଥିବେ, ଯେଉଁଥିରେ ସ୍ପାଇଡରମ୍ୟାନ ସହରରେ ଥିବା ବଡ଼ ବଡ଼ କାନ୍ଥ ଉପରେ ଅତି ସହଜରେ ଚଢ଼ିପାରେ, କାରଣ ସ୍ପାଇଡରମ୍ୟାନର ଏହା ହେଉଛି ଖାସିୟତ। କିନ୍ତୁ ଏହା ସାଧାରଣ ଲୋକଙ୍କ ପକ୍ଷେ କେବଳ ମୁସ୍କିଲ ନୁହେଁ, ଖୁବ୍ କଷ୍ଟସାଧ୍ୟ ହୋଇଥାଏ। ଯଦିଓ କୁହାଯାଏ ଜଣେ ବ୍ୟକ୍ତି ନିଜ ଇଚ୍ଛାରେ ଯଦି କୌଣସି କାମ କରେ ତାହା ଖୁବ୍ ଭଲ ହୋଇଥାଏ, ତଥାପି ଏହା କିଛି କିଛି କ୍ଷେତ୍ରରେ ସକ୍ସେସ୍ ହୁଏ। କିନ୍ତୁ ଏଭଳି ଏକ ଅସମ୍ଭବ କାର୍ଯ୍ୟକୁ ଜଣେ ବ୍ୟକ୍ତି ସମ୍ଭବ କରିପାରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରେ ଭାଇରାଲ ହେବାରେ ଲାଗିଛି। ଆପଣ ବି ଦେଖନ୍ତୁ ଏହି ଭିଡ଼ିଓକୁ। ଏ ଭିଡ଼ିଓଟି ଦେଖିଲେ ଆପଣ ବି ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟ ହେବେ, କାରଣ ଏହା କୌଣସି ରିଲ୍ ନୁହେଁ, ବରଂ ରିଅଲରେ ହିଁ ଘଟିଛି। ଦେଖନ୍ତୁ ଭିଡ଼ିଓଟିକୁ। ଭିଡ଼ିଓଟିରେ କିଭଳି ଜଣେ ବ୍ୟକ୍ତି ଖୁବ୍ ଦ୍ରୁତ ଗତିରେ ଦୌଡ଼ି ଦୌଡ଼ି ଆସୁଛନ୍ତି ଏବଂ କାନ୍ଥ ଉପରକୁ ଖୁବ୍ ଜୋରେ ଚଢ଼ିବାକୁ ଆରମ୍ଭ କରୁଛନ୍ତି। ଏଭଳି ସେ ଚଢ଼ି ଚଢ଼ି ଯାଇ ଦ୍ୱିତୀୟ ମହଲାରେ ପହଞ୍ଚି ଯାଇଛନ୍ତି। ଆପଣ ହୁଏତ ଏଭଳି ସବୁ ଫିଲ୍ମରେ ଦେଖିଥିବେ ଯେଉଁଥିରେ କି ଅଭିନେତାମାନେ ଷ୍ଟଣ୍ଟ ଦେବାବେଳେ ନିଜର ସୁରକ୍ଷା ପ୍ରତି ସଚେତନ ଥାନ୍ତି, କିନ୍ତୁ ଏଠାରେ ଏହି ବ୍ୟକ୍ତି ଜଣକ ବିନା ସେଫ୍ଟିରେ ଏଭଳି କରୁଛନ୍ତି। ଏହି ଚମତ୍କାର ଭିଡ଼ିଓଟିକୁ ପାର୍କୋର ଟ୍ରାଇବ୍ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ବର୍ତ୍ତମାନ ଏହି ଭିଡ଼ିଓଟିକୁ 1,78,000ରୁ ଅଧିକ ଥର ଦେଖା ସରିଥିବା ବେଳେ 20,000ରୁ ଅଧିକ ଲୋକେ ଏହାକୁ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।